ନିଜ ସୁଖ ପାଇଁ କରାଯାଇଥିବା କର୍ମ ସୀମିତ ସୁଖ ଦେଇଥାଏ, କିନ୍ତୁ ପରୋପକାର ପାଇଁ କରାଯାଇଥିବା କର୍ମ ନିତ୍ୟ ନୂତନ ଆନନ୍ଦ ଦେଇଥାଏ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱର୍ଣ୍ଣଲତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଅନ୍ୟ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାହାଣୀ ମାଧ୍ୟମରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ଦେଖିବେ ଏବଂ କିଛି ଶିକ୍ଷା ଗ୍ରହଣ କରି ନିଜ ଜୀବନରେ ଉପଯୋଗ କରିବେ ବୋଲି ମୋର ଆଶା। ଯଦି ଭିଡ଼ିଓଟି ପସନ୍ଦ ଆସେ, please like, share and subscribe କରିଦେବେ। ଆସନ୍ତୁ ଶୁଣିବା କାହାଣୀଟି। ଶୁଆର ବିଚାର। ସନ୍ଧ୍ୟା ହେବାକୁ କିଛି ସମୟ ବାକି ଥାଏ। ଶୁଆଟି ଗୋଟିଏ କଞ୍ଚା ଡାଳିମ୍ବ ଧରି ଗଛ ଉପରେ ବସି ଆରାମରେ ଖାଉଥିଲା। ସେତେବେଳେ ସେ ଦେଖିଲା, ପାଖରେ ଥିବା ଗୋଟିଏ ଫୁଲ ଗଛ ଉପରେ ଫୁଟିଥିବା ସୁନ୍ଦର ଫୁଲ ଉପରେ ମହୁମାଛିଟିଏ ଓ ଏବଂ ପ୍ରଜାପତିଟିଏ ଆସି ଏକ ସାଙ୍ଗରେ ବସିଲେ। ଦୁହେଁ ଏକା ସାଙ୍ଗରେ ଫୁଲରୁ ରସ ପିଇବା ପାଇଁ ଚାହୁଁଥିଲେ। ଏଇ କଥାକୁ ନେଇ ଦୁହିଁଙ୍କ ମଧ୍ୟରେ କଳି ଆରମ୍ଭ ହୋଇଗଲା। ପ୍ରଜାପତିଟି କହିଲା, ଆରେ, ମୁଁ ପ୍ରଥମେ ଆସିଛି, ଏହି ଫୁଲ ଉପରେ ମୋର ଅଧିକାର ଅଛି, ତୁ ଆଉ କେଉଁଠି ଫୁଲ ଖୋଜ। ଏହା ଶୁଣି ମହୁମାଛି କହିଲା, ଆରେ, ଏ ଫୁଲ ଉପରେ ମୁଁ ପ୍ରଥମେ ବସିଛି, ତୁ ଏଠାରୁ ପଳା। ଏମିତି ଦୁହିଁଙ୍କ ମଧ୍ୟରେ ଝଗଡ଼ା ଚାଲିଲା। କେହି ସେଠାରୁ ଯିବା ପାଇଁ ଚାହୁଁନଥିଲେ। ଏତିକି ବେଳେ ଦୁହେଁ ଦେଖିଲେ, ପାଖ ଗଛରେ ଗୋଟିଏ ଶୁଆ ବସି ଡାଳିମ୍ବ ଖାଉଛି। ଶୁଆ ଭାଇ, ଶୁଆ ଭାଇ, ତୁମେ ଦୟାକରି ଏଠାକୁ ଆସି ଆମ ଝଗଡ଼ାର ସମାଧାନ କରିଦେଲେ ଆମେ କୃତଜ୍ଞ ହେବୁ, ଦୁହେଁ କହିଲେ। ଶୁଆଟି ଦୁହିଁଙ୍କ ଅନୁରୋଧ ଶୁଣି ପାଖକୁ ଆସିଲା। ଦୁହିଁଙ୍କ କଥା ଶୁଣି କହିଲା, ଭଉଣୀ, ମୁଁ ଦେଖିଛି ତୁମେ ଦୁହେଁ ଏକା ସମୟରେ ଆସିଛ, ତେଣୁ ତୁମେ ଦୁହେଁ ଅଧା ଅଧା କରି ଫୁଲରୁ ରସ ବାଣ୍ଟି ପିଇଦିଅ। ପ୍ରଜାପତି କହିଲା, ଶୁଆ ଭାଇ, ଏହା କିପରି ସମ୍ଭବ? ଏହା କୌଣସି ନ୍ୟାୟ ନୁହେଁ। ତୁମେ ଜଣଙ୍କ ମୋ ସପକ୍ଷରେ ରାୟ ଦିଅ, ଆମେ ଦୁହେଁ ନିଃସଙ୍କୋଚରେ ମାନିନେବୁ। ପ୍ରଜାପତିର ଏହି ପ୍ରସ୍ତାବରେ ମହୁମାଛି ମଧ୍ୟ ରାଜି ହୋଇଗଲା। ଶୁଆ କହିଲା, ଭଉଣୀ, ସମସ୍ତେ ମିଳିମିଶି ରୁହ, ଏକା ସାଙ୍ଗରେ ଚାଲ, ଦୁହେଁ ଦୁହିଁଙ୍କୁ ପ୍ରେମ କର, ସହାୟତା କର, ତାହେଲେ ତୁମେ ବହୁତ ଆଗକୁ ଯିବ, ସମ୍ମାନ ପାଇବ। ପୁଣି ଶୁଆ କିଛି ସମୟ ଭାବି କହିଲା, ମୁଁ ବର୍ତ୍ତମାନ ମୋର ନିର୍ଣ୍ଣୟ ଶୁଣାଉଛି, ଏଥିରେ କେହି ଖରାପ ଭାବିବନି। ମହୁମାଛି ଓ ପ୍ରଜାପତି ସେଥିରେ ରାଜି ହୋଇ ଶୁଆ ପାଖକୁ ଲାଗି ଆସିଲେ ଏବଂ ମନ ଧ୍ୟାନ ଦେଇ ଶୁଆର ନିର୍ଣ୍ଣୟ ଶୁଣିବାକୁ ଚାହିଁ ରହିଲେ। ଏହି ଫୁଲ ଉପରେ ମହୁମାଛିର ଅଧିକାର ଅଛି, ଶୁଆ କହିଲା। ଏହା ଶୁଣି ମହୁମାଛି ଖୁସି ହୋଇଗଲା, କିନ୍ତୁ ପ୍ରଜାପତି ମୁହଁ ଶୁଖାଇ ନିରାଶ ହୋଇ କହିଲା, ଶୁଆ ଭାଇ, ଏପରି କାହିଁକି କହିଲ? ମୁଁ କି ଅପରାଧ କଲି? ଶୁଆଟି କହିଲା, ଶୁଣ, ଯିଏ ପରକୁ ଦିଏ ସେ ହେଉଛି ପ୍ରକୃତରେ ପାଇବାର ଅଧିକାରୀ। ତୁମେ ଦୁହେଁ ଫୁଲର ରସ ପିଉଛ, କିନ୍ତୁ ତୁମେ ଏହାକୁ କେବଳ ନିଜ କାମରେ ବ୍ୟବହାର କରୁଛ, କିନ୍ତୁ ମହୁମାଛି ସେହି ରସକୁ ମହୁ ରୂପରେ ପରିବର୍ତ୍ତନ କରି ଅନ୍ୟକୁ ଦେଉଛି। ମହୁମାଛି ଫୁଲର ରସକୁ ଆହୁରି ଉପଯୋଗୀ ଏବଂ ଗୁଣକାରୀ କରୁଛି। ଏହାଦ୍ୱାରା ସେ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିଛି, କିନ୍ତୁ ସେ ମହୁ ତିଆରି କରିବାରୁ ବିରତ ହେଉନାହିଁ। ସମାଜରେ ପରୋପକାର କରୁଥିବା ବହୁତ ମହାନ ଲୋକ ଅଛନ୍ତି, ଯେଉଁମାନେ ନିଜେ କଷ୍ଟ ପାଇ ମଧ୍ୟ ସମାଜର କଲ୍ୟାଣ କରନ୍ତି। ଏହାଦ୍ୱାରା ତାକୁ ମାନସିକ ଶାନ୍ତି ମିଳିଥାଏ। ଶୁଆର କଥା ଶୁଣି ପ୍ରଜାପତି କହିଲା, ଶୁଆ ଭାଇ, ତୁମେ ପ୍ରକୃତରେ ଠିକ୍ କହିଛ, ମୋର ଆଉ କୌଣସି ଆପତ୍ତି ନାହିଁ। ମହୁମାଛି ଭଉଣୀ ଏହି ଫୁଲର ରସ ନେଉ, ମୁଁ ଯାଉଛି ଆଉ ଏକ ଫୁଲର ସନ୍ଧାନ କରିବି। ପ୍ରଜାପତି ଯିବା ପରେ ମହୁମାଛି କହିଲା, ଧନ୍ୟବାଦ ଶୁଆ ଭାଇ, ତୁମେ ପ୍ରକୃତରେ ସତ କହୁଛ। ଅନ୍ୟର ଉପକାର କଲେ ଯେଉଁ ଖୁସି ମିଳେ ତାହା ସ୍ୱାର୍ଥରେ ନଥାଏ। ଏହା କହି ସେ ଫୁଲରୁ ରସ ସଂଗ୍ରହ କରିବାକୁ ଲାଗିଲା। ମନେ ମନେ ଶପଥ ନେଲା, ସେ ବହୁତ ପରିଶ୍ରମ କରିବ ଏବଂ ପରୋପକାର ପାଇଁ ଅଧିକରୁ ଅଧିକ ମହୁ ପ୍ରସ୍ତୁତ କରିବ। ଶୁଆଟି ମହୁମାଛି ଆଡ଼କୁ ଚାହିଁ ମନେ ମନେ ବହୁତ ଖୁସି ହେଉଥିଲା। ଏହି କାହାଣୀଟିରୁ ଆମେ କ'ଣ ଶିଖିବାକୁ ପାଇଲେ ଯେ ଆମେ ଯେଉଁ ସବୁ କାମ କରନ୍ତି କେବଳ ନିଜ ଖୁସି ପାଇଁ କରନ୍ତି, ଆଉ ଯେଉଁଥିରେ ଆମକୁ କିଛିଟା ଶାନ୍ତି ମିଳେ, ସୁଖ ମିଳେ, ସେଇଥିରେ ବହୁତ ଖୁସି ହୋଇଯାଆନ୍ତି। କିନ୍ତୁ ଥରେ ଅନ୍ୟକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇ ଦେଖନ୍ତୁ ନା, ଯେ ସେଇଥିରେ ଯେଉଁ ଖୁସି ମିଳେ, ଯେଉଁ ଶାନ୍ତି ମିଳେ, ତାହା କହିବା ଅସମ୍ଭବ। ନିଜେ ହୃଦୟଙ୍ଗମ କରିଲେ ହିଁ ସେ ଜାଣିପାରିବ। ଅନ୍ୟର ଉପକାର କରି ଯେଉଁ ଶାନ୍ତି ମିଳିଥାଏ ନା ଆଜ୍ଞା, ଯେଉଁ ମାନସିକ ଶାନ୍ତି ମିଳିଥାଏ, ତାହା ନିଜ ସ୍ୱାର୍ଥ ପୂରଣ କରିବାରେ ନଥାଏ। ଆଶା କରୁଛି କାହାଣୀଟି ଆପଣଙ୍କୁ ପସନ୍ଦ ଆସିଥିବ। ଏହିଭଳି ନୀତି ଶିକ୍ଷାମୂଳକ କାହାଣୀ ଶୁଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍ ସ୍ୱର୍ଣ୍ଣ ମୋଟିଭେସନ୍ 156କୁ। ଧନ୍ୟବାଦ, ଜୟ ଜଗନ୍ନାଥ।